ଆପଣ ଯେଉଁ ଏଇ ଦୃଶ୍ୟ ଦେଖୁନାହାନ୍ତି ଏ ଦୃଶ୍ୟ ହେଉଛି ୟୁପିର ଜଣେ ଭଉଣୀ ନିଜ ଜୀବନର ସୁରକ୍ଷା ପାଇଁ ନିଜ ଇଜ୍ଜତର ସୁରକ୍ଷା ପାଇଁ ତା ପାଖରେ ଗୋଟେ ପିସ୍ତଲ ରଖିଥିଲା। ଯେତେବେଳେ ମ୍ୟାଡ଼ାମ ଅଧିକାରିଣୀ ମାନେ ଜାଣିଲେ ସେତେବେଳେ ସେ ମ୍ୟାଡ଼ାମ ତାଙ୍କ ପାଖରୁ ସେ ପିସ୍ତଲକୁ ନେଇଯାଉଛି। ପିସ୍ତଲ ରଖିବା ସ୍ୱାଭାବିକ ମ୍ୟାଡ଼ାମ। ଭାରତ ସ୍ୱାଧୀନତା ହେବାର 75 ବର୍ଷ ହୋଇଗଲାଣି। ତଥାପି ଆଜି ଆମ ଭଉଣୀ ମା ମାନେ ଅସୁରକ୍ଷିତ ଅସ୍ୱାଧୀନ ପ୍ରତ୍ୟେକଟି ମୁହୂର୍ତ୍ତରେ ଭାରତର କୋଣ ଅନୁକୋଣରେ ରେପ୍ ମର୍ଡର ନିର୍ଯାତନାର ସାମ୍ନା କରୁଛନ୍ତି ଏମାନେ। କାହିଁକି? କେତେବେଳେ ସୁନ୍ଦରତାକୁ ନେଇ ବାହାରେ, କେତେବେଳେ ଅସୁନ୍ଦରତାକୁ ନେଇ ସ୍ୱାମୀ ପାଖରେ, କେତେବେଳେ ଯୌତୁକ ପାଇଁ ନିଜ ଶ୍ୱଶୁର ଘର ଲୋକ ପାଖରେ। କ'ଣ ଭୁଲ କରିଥିଲେ ଏମାନେ? ମୁଁ ତ ସେଇ ଭଉଣୀମାନଙ୍କୁ ନିହାତି ଅନୁରୋଧ କରିବି ହାତ ଯୋଡ଼ିକିରି କି ଆପଣମାନେ ଶାସ୍ତ୍ର ଜ୍ଞାନ ଅସ୍ତ୍ର ଜ୍ଞାନ ମଧ୍ୟ ନିହାତି ଜାଣ। ନିଜର ଆତ୍ମସୁରକ୍ଷା କର। ଏଠି ଆପଣଙ୍କର ଆତ୍ମସୁରକ୍ଷା କରିବା ପାଇଁ କେହି ଆସିବେନି। ସବୁ ପଛରେ ଆସିବେ ଯେତେବେଳେ ସରିଯାଇଥିବ, ସବୁ ସରିଯାଇଥିବ ଯେତେବେଳେ ସେଇ ସମୟରେ ଆସିବେ। ଜୟ ଶ୍ରୀରାମ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆପଣଙ୍କ ଭଉଣୀକୁ ଭଲ ପାଉଥିବେ ତାହେଲେ ଭିଡ଼ିଓକୁ ସେୟାର କରି ନିହାତି ଜନସଚେତନତା ସୃଷ୍ଟି କରନ୍ତୁ।